ଯେତେ ନଦୀ ତମେ ଦେଖୁଛ, କେତେ ନଦୀର ନାଁ ତମେ ଆମେ ପଢ଼ିଲେଣି, ଏତେ ମହାଦେଶ ପଢ଼ିଲେଣି, ନଦୀର ନାଁ ଗୁଡ଼ା ପଢ଼ୁଛ ନା ନାହିଁ? ଯେତେ ବଡ଼ ବଡ଼ ନଦୀ ଅଛି, ବଡ଼ ନଦୀ ହଉ ଛୋଟ ନଦୀ ହଉ, ନଦୀ କୌଣସି ନା କୌଣସି ମାଳଭୂମିରୁ ବାହାରିବ, ପର୍ବତରୁ ବାହାରିବ, ପାହାଡ଼ରୁ ବାହାରିବ, ଗ୍ଲେସିୟରରୁ ବାହାରିବ, ନହେଲେ ହ୍ରଦରୁ ବାହାରିବ। ନଦୀରେ କ'ଣ ଆସିବ? ପାଣି ଆସିବ। ଆଚ୍ଛା, ପାଣିର ଧର୍ମ କ'ଣ? ସିଏ ପାଣି ଉପରକୁ ଯିବ ନା ତଳକୁ ଆସିବ? ପାଣି ତଳୁ ତଳକୁ ଆସିବ। ଉଚ୍ଚ ଭୂମିରୁ ପାଣି ନିମ୍ନ ଭୂମିକୁ ଆସିବ। ପାଣି ଢାଳି ଦେଲେ ବି ଯୁଆଡ଼େ ଗଡ଼ାଣିଆ ଥିବ ପାଣି ସେଇ ଆଡ଼କୁ ଗଡ଼ିଯିବ ନା ନାହିଁ? ପାଣିର ଧର୍ମ ହେଲା ସିଏ ଉଚ୍ଚରୁ ନିମ୍ନକୁ ବହିବ। ନିଆଁର ଧର୍ମ ହେଲା ସିଏ ଉପରକୁ ଯିବ। ନିଆଁ କେବେ ତଳମୁହାଁ ହବନି। ପବନରେ ଯଦି ତୁ ନିଆଁକୁ ତଳମୁହାଁ କରେଇବି ଦବୁ, ସେ ତଳକୁ ଟିକେ ଗୋଟେ ସେକେଣ୍ଡ ଦୁଇ ସେକେଣ୍ଡ ପାଇଁ ଶିକ୍ଷା ତାର ତଳକୁ ହେଇଗଲେ ମଧ୍ୟ ପୁଣି ଉପରକୁ ଉଠିଯିବ। ନିଆଁର ଶିକ୍ଷା ସଦାବେଳେ ଉପରକୁ, ପାଣିର ଗତି ସଦାବେଳେ କୋଉଠିକି? ତଳକୁ। ତଳକୁ ମାନେ କ'ଣ? ଭୂଇଁ ଯୁଆଡ଼େ ଗଡ଼ାଣିଆ ବା ନିମ୍ନ ଭୂମି, ପାଣି ସିଆଡ଼େ ଗଡ଼ିକି ଯିବ। ପାଣି କେବେ ଉପରକୁ ଉଠିକି ଯିବନି, ପାଣି ନିମ୍ନ ଭୂମିକି ଗଡ଼ିବ। ତେଣୁ ନଦୀ ଯେତେ ସୃଷ୍ଟି ହଉଛି ସିଏ ସବୁ ଉଚ୍ଚରୁ ନିମ୍ନକୁ ବହିକି, ନଦୀ ମନେକର ଗୋଟେ ନଦୀ ଗୋଟେ ବହି ବହି ଯାଉଛି, ନଦୀ କୁଆଡ଼େ ବହିକି ଯିବ? ଯୁଆଡ଼େ ଭୂଇଁ ଗଡ଼ାଣିଆ ଥିବ ନା ନାହିଁ? ନା ଭୂଇଁ ଉଠିକି ଥିଲେ, ଉପରକୁ ଉଠିକି ଥିଲେ ନଈ ପାହାଡ଼ ଉପରକୁ ନେଇକି ପଳେଇବ କି ଏପଟକୁ? ନାହିଁ, ଯୁଆଡ଼େ ଭୂଇଁ ଗଡ଼ାଣିଆ ପାଣି ସିଆଡ଼େ ଗଡ଼ିକି ଯିବ। ତେଣୁ ପ୍ରତ୍ୟେକ ନଦୀ, ଯେତେ ନଦୀ ସୃଷ୍ଟି ହେଇଛି ସେ ସବୁଯାକ ନଦୀ କୋଉ କୋଉ ପର୍ବତରୁ ବାହାରିଥିବ? ମାଳଭୂମିଟା ଉଚ୍ଚଭୂମି ନା, କୋଉ ଉଚ୍ଚଭୂମିରୁ ବାହାରିଥିବ? ନ ତ କୋଉ ହ୍ରଦରୁ ବାହାରିଥିବ, ଯୁଆଡ଼େ ଗଡ଼ାଣିଆ ସିଆଡ଼େ ଗଡ଼ିକି ଯାଇଥିବେ ନା ନାହିଁ? ତେଣୁ ନଦୀ ଉଚ୍ଚ ଜାଗାରୁ ହିଁ ବାହାରିଥିବ, ଯୁଆଡ଼େ ଗଡ଼ାଣିଆ ସେ ନିମ୍ନ ଆଡ଼କୁ ଗତି କରିଥିବ। ନଦୀ ପାହାଡ଼ରୁ ବାହାରିବ, ମାଳଭୂମିରୁ ବାହାରିଥିବ, ପର୍ବତ ଶ୍ରେଣୀରୁ ବାହାରିଥିବ, ନହେଲେ ତ କୌଣସି ହ୍ରଦ ମାନଙ୍କରୁ ବାହାରିଥିବ। ମନେକର ଏଇଟା ଏଇ ପାହାଡ଼ରୁ ଗୋଟେ ନଦୀ ପ୍ରବାହିତ ହେଇକି ଆସୁଛି। କଣ ପ୍ରବାହିତ ହେଇକି ଆସୁଛି? ନଦୀ ଗୋଟେ ପ୍ରବାହିତ ହେଇକି ଆସୁଛି ହେଲା। ଆଚ୍ଛା, ଏ ନଦୀ ପ୍ରବାହିତ ହେଇକି ଯାଉଛି, ଏଠି ବି ଗୋଟେ ମନେକର ପାହାଡ଼ ଅଛି, ଏଠି ଗୋଟେ ପାହାଡ଼ ଅଛି କି ଏଠି ଗୋଟେ ହ୍ରଦ ଅଛି, ଭୂଇ ମନେକର ଇଆଡ଼େ ଗଡ଼ାଣିଆ, ଏ ପାହାଡ଼ରୁ ଗୋଟେ ନଦୀ ଆସିଲା। ଆଚ୍ଛା, ନଦୀର ଧର୍ମ ହେଲା କ'ଣ? ନା ସିଏ ପାଣି ବହି ବହି ଯିବ, ଗଡ଼ି ଗଡ଼ି ଯିବ, ଉଚ୍ଚରୁ ନିମ୍ନକୁ ଯିବ। ନଦୀର ଇଚ୍ଛା ସଦାବେଳେ ମୁଁ କାହା ସାଙ୍ଗରେ ମିଶିବି? ଯାଇକି ସାଗର ସାଙ୍ଗରେ ମିଶିବି। ନଦୀର ଇଚ୍ଛା କାହା ସାଙ୍ଗରେ ମିଶିବ? ସାଗର ସାଙ୍ଗରେ ମିଶିବାକୁ ତାର ଇଚ୍ଛା। ନଦୀ ଚାହିଁବ ନା ପ୍ରତ୍ୟେକ ନଦୀ କୋଉଠି ନା କୋଉଠି ଯାଇକି ମିଶିବ, ନା ପାଣି ଅଟକି ଯିବ କୋଉଠି? ନଦୀରେ ବହୁତ ବହୁତ ପାଣି ଅଛି, ପାଣି ବହିକି ଆଗକୁ ଆଗକୁ ଯାଉଛି, ସେ କ'ଣ ପାଣି ଗୋଟିଏ ଜାଗାରେ ରହିଯିବ? ରହିବନି, ସିଏ ବହି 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 କାହା ନା କାହା ସାଙ୍ଗରେ ଗୋଟେ ମିଶିବ, ନା ଗୋଟେ ଜାଗାରେ ଅଟକିକି ରହିଯିବ। ଆମେ ନିମ୍ନମୁଖୀ ଜଳକୁ କିଏ ଅଟକେଇ ପାରିବ? କିଏ ପ୍ରତିରୋଧ କରିପାରିବ? ଆମେ ଡ୍ୟାମ୍ କରିକି କିଛି ସମୟ ପାଇଁ ପାଣିକି ଅଟକେଇ ଦେବା, ଯଦି ସବୁବେଳେ ଅଟକେଇ ଦେବା, ଡ୍ୟାମ୍ର କବାଟ ଖୋଲିବାନି, ଗେଟ୍ ଖୋଲିବାନି, ତାହେଲେ ଆମର ବାବସର, କହ୍ନେଇପୁର ଆଉ କରଚୁଲି ଡ୍ୟାମ୍ ଜଳରେ ବୁଡ଼ିଯିବ ନା ବୁଡ଼ିଯିବନି? ଗେଟ୍ ଜମା ଖୋଲିବାନି, ବୁଡ଼ିବ ନା ବୁଡ଼ିବନି? ତେଣୁ ନଦୀର ପାଣିକୁ ଆମେ ଗେଟ୍ ପକେଇକି, ଡ୍ୟାମ୍ କରିକି, କେନାଲ ଖୋଳିକି ଆମେ ଜଳସେଚନ କରିପାରିବା, ଇଣ୍ଡଷ୍ଟ୍ରି କରିପାରିବା, କିମ୍ବା ଆମେ ଚାଷବାସ କରିପାରିବା, କିଛି ସମୟ ପାଇଁ ପାଣିକି ଅଟକେଇ ଦେବା। ବର୍ଷା ଯେତେବେଳେ ଜୋର ହେଇକି ଡ୍ୟାମ୍ରେ ପାଣି ଭର୍ତ୍ତି ହେଇଯିବ, ଗେଟ୍ ଖୋଲା ହେଇଯାଉଛି ନା ନାହିଁ? ପାଣିକି ଅଟକେଇକି ରଖିପାରିବା? ପାଣିକି ଅଟକେଇକି କେହି ରଖିପାରିବନି, ସିଏ ବନ୍ଧ ଫଟେଇକି ପାଣି ତାର ପ୍ରବାହିତ ହେଇକି ପଳେଇବ। ତେଣୁ ମନେକର ନଦୀର ତ ଇଚ୍ଛା ସାଗର ସାଙ୍ଗରେ ମିଶିବା ପାଇଁ, ଏ ନଦୀ ବହି ବହି ଯାଉଛି, ବାଟରେ ଯାହାକୁ ଆଚ୍ଛା ବାଟରେ ଯାହାକୁ ଦେଖା ହବ ତାକୁ ତା ସାଙ୍ଗରେ ମିଶିଯିବ କି ନାହିଁ? ମନେକର ଏ ନଦୀ ପ୍ରବାହିତ ହେଇକି ଯାଉଛି, ଏପଟେ ପାହାଡ଼ ଗୋଟେ ଅଛି, ଏଠୁ ଗୋଟେ ନଦୀ ବାହାରିଲା। ଆଚ୍ଛା, ୟାର ଯେମିତି ସାଗରରେ ମିଶିବା ପାଇଁ ଇଚ୍ଛା, ଏଠୁ ଗୋଟେ ନଦୀ ବାହାରିଲା, ଆର ବି ସାଗର ସାଙ୍ଗରେ ମିଶିବାକୁ ଇଚ୍ଛା। ଏ ହ୍ରଦରୁ ଗୋଟେ ନଦୀ ବାହାରିଲା, ଆର ବି ସାଗର ସାଙ୍ଗରେ ମିଶିବାକୁ ଇଚ୍ଛା, କିନ୍ତୁ ସେ କହିଲେ ସାଗର ସାଙ୍ଗରେ ମିଶିବାକୁ ଯାଉଛନ୍ତି, ବାଟରେ ଏ ନଦୀ ସା ପଡ଼ିଗଲା, ତାହେଲେ ଇଏ କ'ଣ କରିବେ? କହିବେ ମୁଁ ପାଣି ନେଇକି ଯାଉଛି ସାଗର ସାଙ୍ଗରେ ମିଶିବା ପାଇଁ, ଇଏ କ'ଣ ବାଟରେ ଗୋଟେ ନଦୀ ପଡ଼ିଗଲାଣି, ମୁଁ ଆଉ ସାଗରକୁ କ'ଣ ଯିବି? ତୁ ତ ଯାଉଛୁ ସାଗରକୁ ମିଶିବାକୁ, ଚାଲେ ତୋର ମୋର ମିଶିକି ସାଙ୍ଗ ହେଇକି ଯିବା। ତ ଏ ନଦୀ କହିବ ମୋ ପାଣି ଯାକ ତତେ ଦେଇଦେବି କି ନାହିଁ? ଏ ନଦୀ ମଧ୍ୟ ପାଣି ଆକୁ ଦେଇଦେଲା,
ए नदी मध्य पानी आकु दे देला। अच्छा ए नदी रे जति की पानी आसुथिला पानी रो मात्रा बढ़िबो ना कमिबो? बढ़िगला। तले जो नदी मुख्य नदी, एटा मुख्य नदी ना नहीं से आसी, जो नदी मुख्य नदी को पानी जोगेला से हला उपनदी। ताको को नदी कहिबा? उपनदी। माने कर ए नदी जाउची यारु आउ गोटे नदी ऑलरेडी बही की जाउची, ऑलरेडी बही की जाउची, ए नदी पानी काकु देबो? एठु गोटे पहाड़ रु नदी मन कर ऑलरेडी एठु गोटे नदी बही की जाउची, नदी ए नदी आसी के एठी पहुंचुची। अच्छा ए नदी पानी काकु देबो? आकु दे देबो ना नहीं? यदि आकु पानी दे देबो ताले ए तो मुख्य नदी, याकु पानी जोगाउछंती ए नदी माने। नदी रो ये होची पार्श्व, ये बाम पार्श्व, ये दक्षिण पार्श्व, ये बाम पार्श्व रो सहायक नदी, ये दक्षिण पार्श्व रो सहायक नदी, ये पानी देले आकु। अर्थात ए नदी रो एगुडा कोन नदी हेले? उपनदी। मुख्य नदी को जे पानी जोगाउची सी हला उपनदी, ए मुख्य नदी ताकु पानी ए माने जोगाउचंती। तो एगुडा कह ये हला मुख्य नदी, ये हिजबे कोन उपनदी। बाटरे एठी गोटे नदी पलि आसिला। अच्छा ए पानी, ये पानी काकु देबो? एकु दे देले। वर्तमान ये मुख्य है कि प्रभावित हो गला कि नहीं? ए नदी रे बहुत पानी पलि आसिबे ना नहीं? ताले ए नदी के जो पानी देला वर्तमान किए मुख्य नदी, किए सहायक नदी हम कहल? ये मुख्य नदी है जीवा, ये सहायक नदी बा उपनदी है जीवे कि नहीं? जदि नदीर गतिपथरे कौनसी स्थान रे जदि पहाड़ पर्वत किंबा किछि प्रतिबंधक पळेई आसिला ताले नदी सेठी कौन हबो? नदी तो पहाड़ पर्वत को डेंकि पळेबनी, पळेबो कि? नदीर सेठी पानी कौन है जीवा? पानी दीपट साइड रे पळेबो, दीपट साइड रे पळेले नदी याडे प्रवाहित होइकि पळे आसिबो। नदी एपटे तळपटे बुल, पहाड़ ऊपर तो जीवन ना, पछपटे बुलिकि पळेबो। हुए तो नदी दीटा जाक पछपटे जाइकि मिसी पारंती, नले अलग अलग प्रवाहित होइकि अलग अलग जगह समुद्र रे जाइकि पड़िबे कि नहीं? अच्छा जोठी जाइकि नदी समुद्र रे पड़िबे, मन कर नदी एठी जाइकि समुद्र रे पड़ला, एठी समुद्र अच्छी, एठी जाइकि नदी समुद्र रे पड़िब। जोठी नदी समुद्र रे मिसिब ताकु कुहा जाए नदीर कौन? मुहाण। ताकु नदीर कौन कह जाए? मुहाण। अच्छा कहल प्रत्येक नदी रच्छा मुझे कौटी मिसी समुद्र रे मिसी। अच्छा किछि नदी अच्छा से समुद्र रे मिसी पारुचंती, किछि नदी अच्छा से समुद्र रे मिसिबा परिवर्ते गतिपथरे जदि गोटे आउ गोटे नदी पड़गला सी तार जल क्या देदेबे? से नदी को देदेबे। तो गोटे मुख्य नदी जी प्रवाहित होकर जाऊँगी जदि तार जल सी आउ को नदी की देदेला ताको आम कि नदी कहवा? उपनदी। उपनदी प्रवाहित होकर जाऊँगी गतिपथरे तार आउ गोटे नदी पड़ा ताकू से जल देदेब ताको उपनदी। तार जो मुख्य नदी को दुईपट पार्श्वरु नदीर उभय पार्श्वरु, नदीर केतेटा पार्श्व अछि? नदीर मुख्यतः दुईटी पार्श्व थाए कि नहीं? गोटे बाम पार्श्व आ गोटे डाहाण पार्श्व। जदि मुख्य नदी को उभय पार्श्वरु जो छोट छोट झरणा हौ किंबा छोट छोट नदी हौ जो माने मुख्य नदी को पानी जोगेबे से हेले उपनदी, एगुडा हबो उपनदी। ये गोटे मुख्य नदी, आपको ए नदी पानी जोगाउची, ये मध्य ए नदीर उपनदी। नदीर इच्छा जाए कि मु सागर रे मिसिबी किंतु सबु नदी सागर रे मिसी पारिबेनी। जदि नदी सागर रे मिसी पारला भल कथा, जदि न मिसी पारला से नदी काकु पानी दे देबो? आउ गोटे बड़ नदी को पानी दे देबो। तो जो नदी को पानी दबो से नदी हबो मुख्य नदी, ये निजे हे जीव ता पई उपनदी। जदि नदीर गतिपथरे किसी बाधा विघ्न आसला किंवा किसी प्रतिबंधक आसला ताले नदी आउ सेठी एका जो रास्ता गोटे नदी हेकि रहिबनी, तार नदीर पानी बांटी हे जीव, नदी डिवाइड हे जीव। डिवाइड हे गेले कोन हबो? ना पानी से नबो ना पानी दबो? पानी नबो। रास्ता रे पहाड़ पर्वत किंवा उच्च भूमि गोटे पड़ी गला नदी बही कि जाउची पानी कसे दे दबो? दबनी।
ସେଠି ପାଣି କଣ ହେଇଯିବ? ଗଛର ଆମର ଆରେ ଆମର ଗଛର ଶାଖା ଅଛି ନା ନାହିଁ? ଗଛଟା ଗୋଟେ ମୁଖ୍ୟ କି ନାହିଁ? ଗଛର ସବୁ ଆମର ଶାଖା ପ୍ରଶାଖା ଅଛି ନା ନାହିଁ? ତାକୁ ଆମେ କଣ କହୁଛେ? ଗଛର ଶାଖା କହୁଛେ ଆମେ। ଆରେ ଗଛର ଶାଖା ନୁହଁ କହୁଛେ ନା ନାହିଁ? ଗଛର ଯେମିତି ଆମର ଶାଖା ପ୍ରଶାଖା ଅଛି, ଗଛ ହଉଛି ମୂଳ, ମୂଳ ଗଛ ଗୋଟେ ତାର ଡାଳ ସବୁ ବାହାରୁଛି, ଡାଳକୁ କଣ କହନ୍ତି? ଶାଖା କହନ୍ତି। ସେମିତି ନଦୀ ଗୋଟିଏ ପ୍ରବାହିତ ହେଇକି ଯାଉଛି, ବାଟରେ ଯଦି ତାର କିଛି ବାଧା ବିଘ୍ନ ଆସିଲା ତାହେଲେ ନଦୀ ସେଠି କଣ ହେଇଯିବ? ପାହାଡ଼ ଚଢିକି ଉଚ୍ଚଭୂମି ଚଢିକି ତ ନଦୀ ପଳେଇବନି, ନଦୀ ସଦାବେଳେ ନିମ୍ନମୁଖୀ, ନଦୀ ସେଠି ନଦୀର ପାଣି ସେଠି କଣ ହେଇଯିବ? ଅଲଗା ହେଇଯିବ। ଅଲଗା ହେଇଗଲେ ନଦୀର ଧାର ବଦଳିଯିବ, ଗୋଟେ ଇଆଡେ ପଳେଇବ, ଗୋଟେ ସିଆଡେ ପଳେଇବ, ଗୋଟେ ଆଉ କୁଆଡେ ପଳେଇବ। ତେଣୁ ହୁଏତ କିଛି ନଦୀ ପୁଣି କିଛି ବାଟ ଗଲା ପରେ ମିଶିକି ଗୋଟେ ଭାବରେ ପ୍ରବାହିତ ହେଇକି ଯିବେ, ନହେଲେ ଅଲଗା ଅଲଗା ପ୍ରବାହିତ ହେଇକି ସମୁଦ୍ରରେ ମିଶିବେ। କିନ୍ତୁ ସବୁ ନଦୀ ସମୁଦ୍ରରେ ମିଶିପାରିବନି। ଯୋଉ ନଦୀ ମୁଖ୍ୟ ନଦୀକୁ ପାଣି ଯୋଗେଇଲା, ଛୋଟ ଛୋଟ ନଦୀ ମୁଖ୍ୟ ନଦୀକୁ ପାଣି ଯୋଗେଇଲା, ସିଏ ହେଲା ଉପନଦୀ ବା ସହାୟକ ନଦୀ। ଯୋଉ ମୁଖ୍ୟ ନଦୀରୁ ଯଦି ପ୍ରତିବନ୍ଧକ ଥାଇ ଆସିଲା ପରେ ଯଦି ନଦୀର ପାଣି ବିଭାଜିତ ହେଇଗଲା, ବଣ୍ଟା ହେଇଗଲା, ଆଉ ଯେଉଁ ନୂତନ ନଦୀ ସୃଷ୍ଟି ହବ ତାକୁ ଆମେ କି ନଦୀ କହିବା? ଶାଖା ନଦୀ ବୋଲି କହିବା। କୋଉ ନଦୀ କହିବା? ଶାଖା ନଦୀ। ନଦୀ ଯଦି ଛୋଟ ନଦୀ ଯଦି ବଡ ନଦୀରେ ମିଶିଲା ସିଏ ହେଲା ଉପନଦୀ। ନଦୀ ଯଦି ବାଣ୍ଟି ହେଇଗଲା ବା ଅଲଗା ହେଇଗଲେ ନୂଆ ନୂଆ ନଦୀ ସୃଷ୍ଟି ହେଲା, ସିଏ ହବ ଶାଖା ନଦୀ। ହେଲା, ଉପନଦୀ କି କହନ୍ତି କଣ? ଟ୍ରିବ୍ୟୁଟରି। ଶାଖା ନଦୀ କି କହନ୍ତି? ଡିଷ୍ଟ୍ରିବ୍ୟୁଟରି। ନଦୀ ଯଦି ସମୁଦ୍ରରେ ନ ମିଶିକି ନଦୀ କି ଯଦି କୌଣସି ନଦୀ ସମୁଦ୍ରରେ ମିଶିବା ପରିବର୍ତ୍ତେ ଯଦି ଯାଇକି କୌଣସି ହ୍ରଦରେ ମିଶିଗଲା ତାକୁ କୋଉ ନଦୀ କହିବା? ଭେରି ଗୁଡ୍, ତାକୁ କହିବା ଅନ୍ତଃସ୍ଥଳୀୟ ନଦୀ। ନଦୀର ଇଚ୍ଛା ମୁଁ ଯାଇକି ସମୁଦ୍ରରେ ମିଶିବି, କିନ୍ତୁ ନଦୀର ପାଣି ଯଦି ସମୁଦ୍ରରେ ନ ମିଶିକି ବାଟରେ କୋଉ ଆଉ ଗୋଟେ ବଡ ନଦୀ କିଛି ପାଣି ଦେଇଦେଲା ତାହେଲେ ତାକୁ ଆମେ ଉପନଦୀ କହିବା। ନଦୀ ଯଦି ସମୁଦ୍ରରେ ନ ମିଶିକି କୌଣସି ହ୍ରଦରେ ମିଶିଗଲା, ସ୍ଥଳ ଭାଗରେ କୌଣସି ବଡ ହ୍ରଦରେ ମିଶିଗଲା, ଚାରିପଟ ଯାକ ସ୍ଥଳ ଭାଗ ଥିବ, ନଦୀ ପ୍ରବାହିତ ହେଇକି ହ୍ରଦରେ ମିଶିଯିବ, ନଦୀ ପ୍ରବାହିତ ହେଇକି କଣ ହବ? ହ୍ରଦରେ ମିଶିବ। ଏ ନଦୀ ଇଆଡେ ନ ଯାଇକି ଯଦି ବାଙ୍କିକି ସମୁଦ୍ରରୁ ନ ପଡିକି ଆସିକି ଗୋଟେ ହ୍ରଦରେ ପଡିଲା, କଣ ପଡିଲା? ହ୍ରଦରେ ପଡିଲା, ତାହେଲେ ତାକୁ ଆମେ କି ନଦୀ କହିବା? ଅନ୍ତଃସ୍ଥଳୀୟ ନଦୀ। ଭାରତରେ ଗୋଟେ ନଦୀ ଅଛି, ତା ନାଁ ହଉଛି ଲୁଣି ନଦୀ। କୋଉ ନଦୀ? ଲୁଣି ନଦୀ। ସେ ନଦୀ ରାଜସ୍ଥାନର ଆଜମେରରୁ ବାହାରିଛି, ଗୁଜୁରାଟର ରନ୍ ଅଫ୍ କଚ୍ଛ, କଚ୍ଛରେ ଯାଇକି ମାନେ କୋଉଠି ମରୁଭୂମିରେ, ମରୁଭୂମିରେ ସିଏ ସମୁଦ୍ରରେ ମିଶିପାରିନି, ସିଏ ମରୁଭୂମିରେ ହିଁ ମିଶିଯାଇଛି, ଅନ୍ତର୍ନିହିତ ହେଇଯାଇଛି, ତାହେଲେ ତାକୁ ଆମେ କହିବା ନା ନାହିଁ ଅନ୍ତଃସ୍ଥଳୀୟ ନଦୀ? ସିଏ ମରୁଭୂମିର ବାଲିରେ ମିଶିଯାଇଛି, ରନ୍ ଅଫ୍ କଚ୍ଛରେ ଦଳଦଳ ଅଞ୍ଚଳରେ ମିଶିଛି, ସିଏ ଯାଇକି ସମୁଦ୍ରରେ ପଡ଼ିପାରିନି, ତାହେଲେ ସିଏ ବି ଅନ୍ତଃସ୍ଥଳୀୟ ନଦୀ କି ନାହିଁ? ଅଷ୍ଟ୍ରେଲିଆରେ ବି ଅନ୍ତଃସ୍ଥଳୀୟ ନଦୀ ଆମେ ପଡ଼ିଛେ। ଯେଉଁ ନଦୀ ସମୁଦ୍ରରେ ନ ମିଶିପାରି କୌଣସି ହ୍ରଦରେ ଯଦି ପଡ଼ିଗଲା ତାକୁ ଆମେ କି ନଦୀ କହିବା? ଅନ୍ତଃସ୍ଥଳୀୟ ନଦୀ। ଯଦି ନଦୀ ସମୁଦ୍ରରେ ମିଶିଲା, ଯୋଉଠି ସମୁଦ୍ରରେ ମିଶିବ ନଦୀର ସେଇ ମୁହଁଟାକୁ ଆମେ କହିବା ନଦୀର ମୁହାଣ। ନଦୀର ପାଣି ଯଦି ସମୁଦ୍ରରେ ନ ମିଶିକି ହ୍ରଦରେ ମିଶିଲା ତାହେଲେ ସିଏ ଅନ୍ତଃସ୍ଥଳୀୟ ନଦୀ। ଯଦି ନଦୀର ପାଣି ଆଉ ଗୋଟେ ନଦୀକୁ ପାଣି ଯୋଗେଇଲା ସିଏ ହବ ଉପନଦୀ। ଯଦି ନଦୀର ପାଣି କୌଣସି ପ୍ରତିବନ୍ଧକ ସୃଷ୍ଟି ହେଇ ଡିଭାଇଡ୍ ହେଇ ନୂଆ ନଦୀ ସୃଷ୍ଟି ହେଲା ତାହେଲେ ତାକୁ ଆମେ କହିବା ଶାଖା ନଦୀ। ବୁଝିହେଲା ତ ନା ବୁଝିହେଲାନି? ହଁ, ତେଣୁ ନଦୀ ପରୀକ୍ଷାରେ ପଡ଼ିବ ନଦୀର ଉପନଦୀ ଆଉ ଶାଖା ନଦୀ କ'ଣ। ଆଚ୍ଛା, ନଦୀ ଆମେ ପଡ଼ିଛେ କେତେ ପ୍ରକାର ନଦୀ? ଆମେ ଆମେ ଗୋଟେ ନଦୀ ପଡ଼ିଲା ବେଳେ ମହାଦେଶମାନଙ୍କରେ ଆମେ ପ୍ରାୟତଃ ଦେଖିଛେ କୋଉ ନଦୀ? ଚିରସ୍ରୋତା ନଦୀ, ଚିରସ୍ରୋତା ନଦୀ। ଆଚ୍ଛା, ଅନ୍ତଃସ୍ଥଳୀୟ ନଦୀକୁ ଇଂଲିଶରେ କ'ଣ କହନ୍ତି? ଯିଏ ପାଣି ମୁଖ୍ୟ ନଦୀକୁ ଯିଏ ପାଣି ଯୋଗେଇଲା ତାକୁ ଆମେ କଣ କହିବା? ଆରେ ଇଂଲିଶରେ ତାକୁ କଣ କହିବା? ମୁଖ୍ୟ ନଦୀକୁ ଯିଏ ପାଣି ଯୋଗେଇଲା, ଯେଉଁ ନଦୀ ମୁଖ୍ୟ ନଦୀକୁ ପାଣି ଯୋଗାଏ ସିଏ ହେଲା ଉପନଦୀ ବା ସହାୟକ ନଦୀ, ତାକୁ ଇଂଲିଶରେ କହନ୍ତି ଟ୍ରିବ୍ୟୁଟରି। କଣ କହନ୍ତି?
ट्रिब्यूटरी जो नदी रास्तार प्रतबंधक कि उच्चभूमि आसे जदि नदी पानी अलग हो गला नूतन नदी सृष्टि तालोले शाखा नदी बोली कह कह शाखा नदी कह डिस्ट्रीब्यूटरी कौन कह डिस्ट्रीब्यूटरी नदीर इच्छा जा सगर में मिसाई बड़ बड़ समुद्र में मिसापी नदी जदि समुद्र न मिसी पारा जाकि ह्रद में मिसला तल भाग कौन ह्रद में पड़गला तुम कौन कह अंतस्थल नदी इन लैंड रिवर बोली कह कह इन लैंड रिवर इन लैंड रिवर कौन ना नदी समुद्र न मिसिकी कि कौन मुख्य नदी में न मिसिकी कौटी मिसीजी जदि ह्रद में मिसीजी कि मरुभूमि जदि लुचिगला आम कौन कह इन लैंड रिवर कौन कह इन लैंड रिवर जहाँ कि ओडिया कहती अंतस्थल नदी आम भारत लुणी नदी गोटे अंतस्थल नदी जोटा कि राजस्थान आजमेर रु बाहर की गुजरात रन अफ कच्छ पड़ी है रन अफ कच्छ से अंतर्ध्यान अंतर्ध्यान हो देखा जा बुझी तेणु पचर जा भारत क्यों नदी अंतस्थल नदी लुणी नदी के नदी लुणी नदी बुझेगा नदी ना नहीं आउ नदी आम महादेश मान पढ़ला पढ़ीचे चिरस्रोता नदी जो नदी रे वर्ष सारा पानी रहा कौ नदी कह चिरस्रोता नदी आम पढ़ीचे सुनाव्या नदी से नदी सुनाव्या सुनाव्या बोले कौन जो नदी में वर्ष सारा नौका चलाचल हो पार नौका चलाचल हम बोले कौन पानी ना तो नौका टा कि चलेबा आम पानी जदि नमें नौका चल पार तेणु सुनाव्या नदी बोले कौन से नदी में वर्ष सारा पा रही थी वर्ष सारा चिरस्रोता नदी से नदी में वर्ष सारा पा रौका डंगा आलाचल भल भाव वर्ष सारा हो पार आमाजन नदी नाइल रिवर आमर गंगा नदी कि नहीं वर्ष सारा से पानी केत बड़े पानी वर्ष सारा से नदी मानक थी चिरस्रोता नदी।